ବାବା, ତୁମେ ଆଜି ଏତେ ସ୍ମିତହାସ୍ୟର କାରଣ କଣ? ସ୍ମିତାସ୍ୟର ରହସ୍ୟ ଶୁଣିବୁ ବଶ୍ୟ? ଏମିତି ଏକ ଶକ୍ତି ମୁଁ ଆଜି ଉପାର୍ଜନ କରିଛି, ସେ ଶକ୍ତି ଦ୍ୱାରା ଗୋଟେ ଝିଅକୁ କନ୍ୟା ରୂପରେ ଧାରଣ କରିପାରେ। ଦେଖିବୁ, ଦେଖିବୁ ସେ ବାବା, ଏ କେମିତି ସମ୍ଭବ ହେଇପାରିବ? ଆମ ଗାଁରେ ଏକ ଝିଅକୁ ମୁଁ ବହୁ ରୂପେ ଦେଖିବାକୁ ଚାହୁଁଛି। ତା ପାଇଁ ଏକ ମନ୍ତ୍ର ଅଛି ବଶ୍ୟ। କି ମନ୍ତ୍ର ସେ ବାବା? ମନ୍ତ୍ର ମୁଁ କାହାକୁ କହୁନି। ତୁ କେବଳ ମୋ ଶିଷ୍ୟ ବୋଲି ମୁଁ ତତେ କହିବାକୁ ଚାହୁଁଛି। ଶୁଣିବୁ ସେ ମନ୍ତ୍ର? କୁହନ୍ତୁ ବାବା। ମରଙ୍ଗ ରୁଅନ୍ତୁ ଓକରେ ଦେଶୀ ମିଜି ମିଞ୍ଜୁ ବାଲାରେ। ବାବା, ଏବେ ତମ ନିଦ୍ରାରୁ ଉଠ। ଏବେ ତମ ଶକ୍ତି ଦେଖିବାର ସମୟ ଆସିଯାଇଛି। ବଶ୍ୟ, ତୁ ଯୋଉ ଝିଅ କଥା ମତେ କହୁଛୁ, ଦେଖିବୁ, ତାକୁ ସଙ୍ଗେ ସଙ୍ଗେ ଆଣି ତୋ ଆଗରେ ପ୍ରକଟ କରିଦେବି। ଏଇ ଦେଖ। ଏବେ ତମ ସାଧନାକୁ ପୂର୍ଣ୍ଣ କର। ଏ ଝିଅକୁ ଏକ ବହୁ ରୂପକୁ ନେଇ ଆସ ବାବା। ଏଇ ଦେଖ, ଏ ଝିଅକୁ ମୁଁ ବୋହୂ କରିଦଉଛି। ଧନ୍ୟ ବାବା, ଧନ୍ୟ। ତମ ସାଧନାକୁ ଧନ୍ୟ। ହାତ ଯୋଡ଼ିକି ନମସ୍କାର, ମୁଣ୍ଡ ନୋଇକି ନମସ୍କାର, ଶୋଇ ପଡ଼ିକି ନମସ୍କାର ବାବା।